স্বাগতম পিলা মানে আমি পঢ়োলে বাসকবি ফকীৰমোহন তাৰ প্ৰথম দুইটি পাৰা চৰি আজি তৃতিয় পাৰা যোৱা ভাষা কৈতে ফকীৰমোহনস দানম অলনীয় চহ প্ৰথম কথাকাৰ উপন্যাস ৰেৱতী কথা প্ৰচিদ্ধা ତ୍ରେବତ୍ୟା ଚରି କୁସଂସ୍କାର ଅନ୍ୟ ବିଶ୍ୱାସ ଦ୍ୟୁତକ ପେଟେଣ୍ଟ ମେଡ଼ିସିନ୍ ଡାକମନ୍ସି ରାପୁଅନ୍ତା ଧୁଳିଆ ବାବା ପ୍ରଭୃତି କଥା ଆଧୁନା ଅ ଜୀବିତାବ ଅ ଛ ମାଣ ଆଠକୁଠ ଉପନ୍ୟାସ ଅତୀବ ଲୋକପ୍ରିୟ ସହ ଅପି ଲଛମାୁ ପ୍ରାୟଶ୍ଚିତ ଇତି ଉପନ୍ୟାସନା ରଚୟିତା ପିଲାମାନେ ଏହାର ଅର୍ଥକୁ ଦେଖିବା ଓଡ଼ିଆ ଭାଷା ପାଇଁ ଫକୀରମୋହନଙ୍କର ଦାନ ଅତୁଳନୀୟ ଅଟେ ଓଡ଼ିଆ ସାହିତ୍ୟ ସହ ପ୍ରଥମ କଥାକାର ଉପନ୍ୟାସକ ଓଡ଼ିଆ ସାହିତ୍ୟରେ ସେ ପ୍ରଥମ କଥାକାର ଆଉ ଔପନ୍ୟାସିକ ଭାବରେ ପରିଚିତ ତ ସେ ରେବତୀ କଥା ପ୍ରସିଦ୍ଧା ତାଙ୍କର ରେବତୀ କଥା ପ୍ରସିଦ୍ଧି ଲାଭ କରିଛି ତ୍ରେବତ୍ୟା ଚରିତ୍ର କୁସଂସ୍କାର ଅନ୍ଧବିଶ୍ୱାସ ଦ୍ୟୋତକ ବୈଗୁଡ଼ିକ କୁସଂସ୍କାର ଆଉ ଅନ୍ଧବିଶ୍ୱାସର ଦ୍ୟୋତକ ଅଟେ ଦ୍ୟୋତକ ଅର୍ଥାତ୍ ସୂଚକ ତ ସେ ପେଟେଣ୍ଟ୍ ମେଡ଼ିସିନ୍ ଡାକମନ୍ସି ରାଣ୍ଡିପୋ ଅନ୍ତା ଧୂଳିଆ ବାବା ପ୍ରଭୃତି କଥା ଅଧୁନା ଜୀବିତା ଇବ ଅନୁଭୂତି ତାଙ୍କ ଦ୍ୱାରା ରଚିତ ହୋଇଥିବା ପେଟେଣ୍ଟ ମେଡ଼ିସିନ୍ ଡାକମୁନ୍ସି ଆଉ ରାଣ୍ଡି ପୁଅ ଅନ୍ତା ଧୂଳିଆ ବାବା ପ୍ରଭୃତି କଥା ଗୁଡ଼ିକ ବର୍ତ୍ତମାନ ମଧ୍ୟ ଜୀବିତ ହୋଇ ରହିଛି ଏଇଗୁଡ଼ିକର ମଧ୍ୟ ନାଟ୍ୟାନ୍ତର କରାଯାଇଛି ଆମେମାନେ ମଧ୍ୟ ଏକୁ ଦେଖିପାରିବା ନାଟକ ଭାବରେ ତ ସେ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ଅତୀବ ଲୋକପ୍ରିୟ ତାଙ୍କର ଛଅ ମା ଆଠଗୁଣ୍ଠୁ ଉପନ୍ୟାସ ଅତୀବ ଲୋକପ୍ରିୟ ଅଟେ ସହ ଅପି ଲଛମା ମାମୁଁ ପ୍ରାୟଶ୍ଚିତ ଇତି ଉପନ୍ୟାସନାମ ରଚୟିତା ସେ ମଧ୍ୟ ଲଛମା ମାମୁଁ ପ୍ରାୟଶ୍ଚିତ ବୋଲି ଉପନ୍ୟାସ ଗୁଡ଼ିକର ରଚୟିତା ଥିଲେ ପିଲାମାନେ ଆଜି ଆମେ ଏହି ଗୋଟିଏ ପାରା ପଢ଼ିବା ଆଉ ଏହି ପାରାର ଏ ପାରା ଭିତରେ ଥିବା ফকীৰ মোহন লেখাগুড়িক লেখি তাৰ যাচ আৰু তাৰ হিচাপ কথা নাটক আদি গুড়িক নিজ খাত লিখিবা আৰু লেখি তাক মোৰ হ্ৱাটছপ নম্বৰ এইট জিৰ' নাইন থ্ৰী ডবল ছিক্স এইট ছেভেন জিৰ' ছিক্স এই নম্বৰৰে পঠাইবা ধন্যবাদ